ଛୁଆଙ୍କର ଭଲ ହେଲା ଲଜିତ ବାବୁ କଲକା କୁହୁଡ଼ି ପାଗ ତା କୁହୁଡ଼ା ପାଗ ଥା ଆଲେ ନି ହିକନା ଲିଆ ପୁର୍ଣ୍ଣା କାମି ହା ତୁଷା ଲ ଧାଡ଼ିତ ନାବୁ ନାମ ତୁ ସାତଟା ହୋଇଯେନା ତୌରେ ମାନେ ଏନେକା ପାଗ ଥା ସାତଟା କୋଡ଼ିଆ ହବା କନା ସିଙ୍ଗିଟା ଆଲାମ ଯାଇ ଦେଖନା ଲତାନ ଦେଖ ଏନିଟା ନା ତୁ ବନ୍ଦ ଜାନା ଦାପାଲ ତିଆ ପୁରା କଭର ତାର କିଆ ହଉ ମାର୍ତେ ପେଡ଼ାକ ତେରିଂ ସାର ଦେଖୁଥିବା ଆଉ ବହୁତ ରାବାଙ୍ଗ ଲାଲ ଧାଡ଼ି ତନାବୁ ଅକଲକା ମାନେ ହରାକ ପୁରା ନୂବା ଗଡ଼ିଆ କନା ଯେତା କାଲ ଲତନା ହଉ ମାର୍ତେ ପେଡ଼ାକ ତେରିଂ ସାର ଭିଡ଼ିଓ ଏନ୍ଜୟ କେପେ ତାଙ୍କରି ତାଇ କବୁ ଇଣ୍ଡିଆ ସିଗଦି ଛକରେ ଲାଲଧାଡ଼ି ତନାବୁ ନାମ ତୁ ସାଢ଼େ ଆଠଟା ହୋଇଯେନା ତୌରିଓ ମାନେ କୁହୁଡ଼ାଟା ଆହୁରି କମ ଗିଆ ଲାଲଧାଡ଼ି ତନାବୁ ହରାହାଟିଆରେ ଗାଡ଼ି କଲାଠି କାଲତନା 50 meters ଦୂର ହାଁସାଇ ଯେତା କାଲତନା ଲାଲଧାଡ଼ି ତନାବୁ ତେରିଙ୍ଗ ସାର ଏକଚୁଆଲି କାନା ଇତୁଆନ ଗାବୁ କହିଦି ରାବାଙ୍ଗରେ ମଜା ଦିହା ଯାବ ତେରିଙ୍ଗ ସାହିବୁ ହିଜୁ କା ପେଡ଼ାଳା ସାଇ ଆର୍ ଅକଲକା ରାବାଙ୍ଗ ତନା ନେରେ ବାବୁ ଆ ଶିମିଳି ପାହାଡ଼ ଅକଲକା ମଜା ଦିବ ଏନକାକେ ଠରଗ ତନା ଲେଖା ଠରଗ ତନା ମ୍ୟାଚ ଲୁକେ ଗୋଟାକେ ନାମତୁ କନା କୁକୁଡ଼ା କଟାଙ୍ଗ ତନା ଲଢ଼ାଇ ତା ମାନେ ଗାଡ଼ିଟା ଅକଲକା ସ୍ନୋ ଏନା ଲେଲୋ କାଲ ଲତନା ନେ ମୁଁ ଗାଡ଼ି ହେଇଯିନା ହେନେ ଏନେ ଲେଲୋ କାଲ ଲତନା ଯେତା ଲଢ଼ାଇ ତନା ପେ ହେନେ ମୁଁ ଗାଡ଼ି ହେଇତନା ଲେବୁ ହେନେ ଏ ମାନେ ଆବୁଆ 50 meters ହବା ଅକାଲ ଲତନା ଲାଇଟ କ ଲାଲ ଧାଡ଼ି ତନାବୁ ସିଙ୍ଗିଟା ଲାଲଗି ଆବୁ ସିଙ୍ଗିଟା ଅକାଲ ଲତନା ଏନକା ବାଇ ଏଖନା ହଉ ମାର୍ତେ ପଡ଼ା କ ତେରିଙ୍ଗ ସାଇରେ ଭିଡ଼ିଓ ଏନ୍ଜୟ କେପେ ଆର ଅଡ଼ ତେରିଙ୍ଗ ସାଇରେ ଅଡ଼ ଏଟା ଭିଡ଼ିଓ କଲିଙ୍ଗ ଲଡ଼ିଙ୍ଗ ସେକାଳାଗେ ସାଙ୍ଗରେ ତାଇ କାବୁ ଅଡ଼ ଅଡ଼ ନା ଭିଡ଼ିଓ କ 30 ସାରେ ଆଖୋଜ ଗାଇନା ନାତିନ୍ତେ ହଉ ମାର ତେବେ ଅଡ଼ ମିଶା ଆପମାନ ସବୁ କହେ ହେଡ଼ମ ସିବୁଲ ଜୁଆର।
Itu apa nak? অতিরিক্ত ছুয়াঙ্কর ভাল হল কাই গলে মাড়াতে দিদি দেখ এ বাবা পাকড়া না কিস ওহো দাদা পাখ যাব হ্যাঁ দাদা পাখ যাব যা हाँ टोक मुसी कर दियो बस हाँ टोक मुसी कर दियो बस एक आसंग रहे बस एक दिया बुढ़िया चेंज तुम चेंज तुम बाम नहीं है अंबा बांग तुम तो अंबा बांग तुम तो হ্যাঁ নিউতুন দাম বড় আছে বাহ বাঙ্গে তিনারে বলো কেন হ্যাঁ তিনা ক্লাস অঙ্গনবাড়ি ক্লাস হয় হয়